ସାରନଗରୀ ସ୍ଥିତ କନଷ୍ଟ୍ରକ୍ସନ କଲୋନୀ ସି ବ୍ଲକରେ ପୁଲବାମାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହ ମହମବତୀ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ଯୁବକ ଯୁବତୀ ଏବଂ ଛୋଟ ପିଲାମାନେ ସାମିଲ ହୋଇଥିଲେ। ଶୋଭାଯାତ୍ରା ଟିସି ବ୍ଲକରୁ ଆରମ୍ଭ ହୋଇ ଯାଯାବର କଲୋନୀ ପର୍ଯ୍ୟନ୍ତ ଯାଇଥିଲା। ପରିଶେଷରେ ସି ବ୍ଲକ ସ୍ଥିତ ମଣ୍ଡପଠାରେ ଶେଷ ହୋଇଥିଲା। आज प्रोग्रामा कर मुख्य अभिप्राय है यह जे 2019 मसीह जो फेब्रुआरी मास 14 तारीख में आम रिपोर्ट नागराज न्यूज़।